ଆଜି ଡ୍ରାଇଭର ସମାଜକୁ କଳଙ୍କିତ କଲା ଭଳି ପ୍ଲେଟ୍ ଲଗେଇକି ତାଙ୍କୁ ଡ୍ରାଇଭର ସମାଜ ପାଇଁ ଆମେ କଳଙ୍କିତ ହୋଇ ଗୋଟେ ଯେମିତି ଆତଙ୍କବାଦୀ ବା ତାଙ୍କୁ ଗୋଟେ ଦୋଷୀ ସାବ୍ୟସ୍ତ କରାଯାଇଛି, ସେଇ ତାହାରି ବିରୁଦ୍ଧରେ ଆଜି ଆମେ ସମସ୍ତେ ଆନ୍ଦୋଳନକୁ ଓହ୍ଲେଇଛୁ। ଆମେ ଚାହୁଁଛୁ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯେଉଁ ଆମର ଡ୍ରାଇଭର ମହାସଂଘ ବା ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯେଉଁ ହିସାବରେ ଧର୍ମଘଟ ଡାକିଥିଲେ, କହିଲେ ଆମେ ଶାନ୍ତିପୂର୍ଣ୍ଣ ଧର୍ମଘଟ କରିବୁ ଆଉ ଡ୍ରାଇଭର ସମାଜର ଉଦ୍ଧାର କରିବା ପାଇଁ ଯେଉଁ କହିଥିଲେ, ସେଇ ଦୁଃଖର ବିଷୟ ଆଜି ଡ୍ରାଇଭର ସମାଜକୁ କଳଙ୍କିତ କଲା ଭଳି ପ୍ଲେଟ୍ ଲଗେଇକି ତାଙ୍କୁ ଡ୍ରାଇଭର ସମାଜ ପାଇଁ ଆମେ କଳଙ୍କିତ ହୋଇ ଗୋଟେ ଯେମିତି ଆତଙ୍କବାଦୀ ବା ତାଙ୍କୁ ଗୋଟେ ଦୋଷୀ ସାବ୍ୟସ୍ତ କରାଯାଇଛି, ସେଇ ତାହାରି ବିରୁଦ୍ଧରେ ଆଜି ଆମେ ସମସ୍ତେ ଆନ୍ଦୋଳନକୁ ଓହ୍ଲେଇଛୁ। ଆମେ ଚାହୁଁଛୁ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆମେ ଚାହୁଁଛୁ କାହାର ମୌଳିକ ଅଧିକାର କ୍ଷୁର୍ଣ୍ଣ ନ କରାଯାଉ। ଆମେ ଚାହୁଁଛୁ ଆପଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରନ୍ତୁ, କିନ୍ତୁ କାହାକୁ ରଖାଯାଉ। କିନ୍ତୁ ଆମର କମିଶନର ସାର୍ କହିଥିଲେ ଯେ ଭୁବନେଶ୍ୱର କଟକ ଭିତରେ କୌଣସି ଜାଗାରେ କେହି ଅଟକେଇବେନି, କିନ୍ତୁ ଟମାଣ୍ଡୋ ପାହାଡ଼ ଜାଗାରେ କେମିତି ଅଟକାଯାଉଛି ତାହାର ବି ଆମେ ପୋଲିସ ପ୍ରଶାସନକୁ ପଚାରିବାକୁ ଚାହୁଁଛୁ। ତାକୁ କିଏ ଅଧିକାର ଦେଲା ଅଟକେଇବାକୁ ଏଇ ଭୁବନେଶ୍ୱର ଭିତରେ? ଯେତେବେଳେ ଭୁବନେଶ୍ୱର କଟକ ଭିତରେ କୁହାଯାଇଥିଲା ଅଟକେଇବେନି, ସେମାନେ କେମିତି ଚାରିପଟେ ବାଲିଅନ୍ତା ରଙ୍ଗ ବଜାର ଏମାନେ ସବୁ ଅଟକାଉଛନ୍ତି? ଆଉ ଯଦି ଆଗାମୀ ଦିନରେ ଅଟକାଇଲେ ଆମେ ବାଧ୍ୟ ହେବୁ ସବୁ ଜାଗାରେ ଗାଡ଼ି ଅଟୋ ଥୋଇ ଦେଇକି ବସି ପଡ଼ିବୁ ଲାଷ୍ଟକୁ। ସିଏ ଆଇନକୁ ହାତକୁ ନେଇପାରିବେ, ଆମେ କ'ଣ ଆଇନକୁ ହାତକୁ ନେଇପାରିବୁନୁ? ବାଧ୍ୟ ହେବୁ ଆମେ ଆଇନକୁ ହାତ ନେବାକୁ ତେଣୁ ତେଣୁକରି ଆଜି ଆମେ ଆଲୋଚନା କରିବୁ। ଯଦି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବାଧ୍ୟ ହେବୁ ସବୁ ଜାଗାରେ ଅଟୋ ଥୋଇକି ଆମେ ବସି ପଡ଼ିବୁ ଅକଚକ ନିହାତି ପକରେ। ଆମେ ଆଜି ଭିଟିବୁ ଶାନ୍ତିପୂର୍ଣ୍ଣ ବର୍ତ୍ତମାନ କରୁଛୁ, ଯେହେତୁ ଆଜି ପରୀକ୍ଷା ଅଛି ସକାଳୁ ସକାଳୁ। ଭୁବନେଶ୍ୱର ହେଉଛି ଲାଇଫ୍ ଲାଇନ୍ ଲୋକଙ୍କର, ଆମେ କାହା ଉପରେ କ୍ଷତି ଚଳିବାକୁ ଚାହୁଁନୁ। ଆଗ ଶାନ୍ତିପୂର୍ଣ୍ଣ, ଯଦି ଶାନ୍ତିପୂର୍ଣ୍ଣ ନହେଲା ପୋଲିସ ତାଙ୍କ ଉପରେ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନନେଲେ ଆମେ ବାଧ୍ୟ ହେବୁ ଆମେ ନିଜେ ଆଇନ ହାତ ନେବା। ଯଦି ଆପଣ ଜଣେ ଡ୍ରାଇଭର ହେଇକିରି ଗୋଟେ ଡ୍ରାଇଭରକୁ ସିଲଟ ପିନ୍ଧାଇକିରି କଳଙ୍କିତ ଘୋଷଣା କରୁଛନ୍ତି, ତାହେଲେ ଆପଣ କ'ଣ ସେ ଡ୍ରାଇଭର ସମାଜ ଭିତରେ ନୁହନ୍ତି କି? ଆପଣ ସେ ଡ୍ରାଇଭର ସମାଜରେ ନୁହନ୍ତି? ତାହେଲେ ଯେଉଁ ଭାଇକି ଆପଣ ସିଲଟ ପିନ୍ଧାଇ କଳଙ୍କିତ କରିଛନ୍ତି, ଆପଣ ଜଣେ ଡ୍ରାଇଭର, ଆପଣ ବି ତ କଳଙ୍କିତ। ଆପଣ ରାଜରାସ୍ତାରେ କ'ଣ ପାଇଁ ବସିଛନ୍ତି ଗୋଟେ ଡ୍ରାଇଭର ଭାଇକି ଅପମାନିତ କରୁଛନ୍ତି? ତେଣୁକରି ଏଇଟା ଜିନିଷ ନୁହେଁ। ସରକାର ପାଖରେ ଡିମାଣ୍ଡ କରନ୍ତୁ ଯେଉଁଟା ଜେନୁଇନ୍, ଯେଉଁଟା ଆପଣ ପାଇପାରିବେ, ଡ୍ରାଇଭର ପାଇଁ ଯେଉଁଟା ହିତକର ହେଇପାରିବ। ଯେମିତିକି ଡ୍ରାଇଭର ଭାଇର ଯେମିତି ଆମର ଅଟୋ ଚଲାଉଛି, ତା ପାଇଁ ଆଜ୍ଞା ପାର୍କିଂ ସୁବିଧା ନାହିଁ ରୋଡ଼ରେ, ସେ ଲୋକ ଜଣେ ପାସେଞ୍ଜର ଓହ୍ଲେଇ ପାରୁନି ଉଠାଇ ପାରୁନି, ସେ ଅଧିକାର ଦିଅନ୍ତୁ, ପାର୍କିଂ ଦିଅନ୍ତୁ। ତେଣୁ ଜିନିଷଟା ଭାବିଛନ୍ତି କି ଯେଉଁଟା ଆମେ ଅଧିକା ମାଗିବୁ, ଆମକୁ 5 ଲକ୍ଷ 10 ଲକ୍ଷ ଟଙ୍କା ବୀମା ଦିଅ ଭାଇ, ଯେଉଁଟା ଜେନୁଇନ୍ ସେଇଟା ମାଗ, ଯେଉଁଟା ଜେନୁଇନ୍ ନାହିଁ ସେଇଟା ଡିମାଣ୍ଡ କରି କିଛି ନାହିଁ। ଆମର ବହୁତ ଅସୁବିଧା ଅଛି, ଯେଉଁଟାକି ଆମକୁ ପ୍ରଶାସନ ସପୋର୍ଟ ବି ଦେଉଛି ସ୍ମାର୍ଟ ସିଟିକି, ଆମେ ସେଇଟା କାର୍ଯ୍ୟକାରୀ କରୁଛୁ। ଯେଉଁଟା ଆମେ ପାଇପାରିବୁ ସେଇଟା ଆମେ ହକଦାର, ସେଇଟା ଆମେ ମାଗିଲେ ମିଳିବ। ତେଣୁକରି ଆପଣ ଡ୍ରାଇଭରକୁ ଅପମାନିତ କରନ୍ତୁ ନାହିଁ କେଉଁ ଜାଗାରେ। କାଲି ପାହାଡ଼ରେ ଗୋଟେ ଭାଇକି ବସେଇଛନ୍ତି ରାତି 12ଟାରେ, ସକାଳେ ଛାଡ଼ିଲେ, ଟଙ୍କମାଳି ରୋଡ଼ ବ୍ରିଜ୍ ଉପରେ ଅଟକେଇଛନ୍ତି, ତିନିଟା ଭାଇ ଆମର ଫେରିକି ଯାଇଛନ୍ତି, ତାଙ୍କୁ ଏପଟେ ଛାଡ଼ିଲେନି। ଆଜି ସକାଳେ ଗୋଟେ ଭାଇ ବୁଲିକିରି ପାହାଡ଼ ହସ୍ପାଳ ହେଇକିରି ସେ ଆସୁଛି, ଏଇନା ରଙ୍ଗ ବଜାରରେ ଅଟକାଉଛନ୍ତି, କାହାକୁ ଛାଡ଼ୁନାହାନ୍ତି। ଏସବୁ ଯଦି ଦାଦାଗିରି ଅନ୍ୟାୟ, ଏଗୁଡ଼ାକ ସହ୍ୟ ନୁହେଁ ଭାଇ। ଆପଣମାନେ ଡ୍ରାଇଭର ଅଛନ୍ତି, ଆମେ ବି ଡ୍ରାଇଭର ହେଉଛୁ, ପେଟ ପଣା ସମେତ ଚାଲିଛେ, ଗୋଟେ ଡ୍ରାଇଭରକୁ ଅପମାନିତ କରନ୍ତୁ ନାହିଁ, ଆପଣଙ୍କୁ ଅନୁରୋଧ।